ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ ଠାକୁରଙ୍କୁ କେତେଥର ପ୍ରଦକ୍ଷିଣା କଲେ ସର୍ବମଙ୍ଗଳ ହୋଇଥାଏ। ଗଣେଶଙ୍କ ପାଖେ ତିନି ପ୍ରଦକ୍ଷିଣା, ବିଷ୍ଣୁଙ୍କ ମନ୍ଦିରେ ଚାରି, ସୂର୍ଯ୍ୟଙ୍କୁ କରିଲେ ସାତ ପ୍ରଦକ୍ଷିଣା, ସର୍ବ ପାପ ଯାଏ ହରି। ଗଣେଶ ଭଗବାନଙ୍କୁ ତିନିଥର ପ୍ରଦକ୍ଷିଣା କରିବେ ଆଉ ବିଷ୍ଣୁଙ୍କ ମନ୍ଦିରରେ, ଜଗନ୍ନାଥଙ୍କ ମନ୍ଦିରରେ ଚାରିଥର ପ୍ରଦକ୍ଷିଣା କରିବେ ଆଉ ସୂର୍ଯ୍ୟଙ୍କୁ ସାତଥର ପ୍ରଦକ୍ଷିଣା କଲେ ସମସ୍ତ ପାପ ନଷ୍ଟ ହୋଇଥାଏ। ଦେବୀଙ୍କୁ କରିବ ଥରେ ପ୍ରଦକ୍ଷିଣା, ଶିବଙ୍କୁ କରିବ ଅଧା। ଏହି ନିୟମରେ ପ୍ରଦକ୍ଷିଣା କଲେ